ଜୟ ଗୁରୁଦେବ। ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏସିଡ଼ିଟି ସମସ୍ୟା ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଚା ଠାରୁ ନିଜକୁ କିପରି ଦୂରେଇ ରଖିବାର ଆବଶ୍ୟକତା ରହିଛି, ଯଦି ଆପଣ ଚା ପାନ କରୁଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଏସିଡ଼ିଟି ବିଷୟରେ ବୁଝାଉଥିଲେ ଆପଣ ଚା ଠାରୁ କିପରି ଦୂରେଇ ରହିବାର ଆବଶ୍ୟକତା ରହିଛି ସେ କଥା କହୁଥିଲେ, ପୁଣି କହୁଥିଲେ ଯେ ପ୍ରାକୃତିକ ଉପାୟରେ କ'ଣ କରିବାର ଆବଶ୍ୟକତା ରହିଛି ଯେଉଁମାନଙ୍କର ଏସିଡ଼ିଟି ସମସ୍ୟା ଅଛି। ଆଜି କଥା କେଉଁଠୁ ଆରମ୍ଭ କରିବେ? ଯାହା ଆମେ ଖାଦ୍ୟ ପାନୀୟ କଥାରେ ଚର୍ଚ୍ଚା କରୁଥିଲେ, ଚା'ର କଥା, ଯେତେବେଳେ ଆମେ ପ୍ରତିକାର କଥାକୁ ଆସିଲେ ବା ଘରୋଇ ଚିକିତ୍ସା କଥାକୁ ଆସିଲେ ବା ପ୍ରାକୃତିକ ଭାବରେ କେମିତି ଆମେ ରୋଗର ଚିକିତ୍ସା କରିପାରିବା, ସେ ସମୟରେ ଆମେ ଲବଙ୍ଗର ପ୍ରୟୋଗ କଥା ଚର୍ଚ୍ଚା କଲେ। ଏମିତି ଅନେକ ଚିକିତ୍ସା ପଦ୍ଧତି ଅଛି ଯାହାକୁ ଯଦି ଆମେ ଆପଣେଇ ନେଉ, ତାହେଲେ ଯେଉଁ ଗ୍ୟାସ୍ ବା ଏସିଡ଼ିଟିର ଯେଉଁ ପ୍ରୋବ୍ଲେମ୍ ଅଛି, ସେଥିରୁ ଆମେ ନିଜକୁ ନିଜେ ମୁକ୍ତି କରିପାରିବା। ଏମିତି ଅନେକ ପ୍ରକାର ଗ୍ୟାସ୍ଟ୍ରିକ୍ ବା ଯାହାକୁ ଆମେ ଅମ୍ଳପିତ କହୁଛେ ବା ଏସିଡ଼ିଟି କହୁଛେ, ଏମିତି ଅଛି ଯେଉଁଥିରେ ବହୁତ ଲୋକଙ୍କର ଯେତେବେଳେ ହାକୁଟି ଆସେ, ଖଟା ପାଣି ବାହାରିଯାଏ ପାଟିରୁ, ଦାନ୍ତ ଖଟା ଖଟା ହୋଇଯାଏ, ପେଟ ଗ୍ୟାସ୍ ହୁଏ, ହାର୍ଟର ପଲ୍ପିଟେସନ୍ ବଢ଼ିଯାଏ ବା ଧଡ଼ଧଡ଼ ହେବା ଅଧିକା ହୁଏ। ବହୁତ ଜଣ ଅଛନ୍ତି ତାଙ୍କୁ ଦୁର୍ବଳ ମଧ୍ୟ ଲାଗେ, ବହୁତ ଦୁର୍ବଳ ଅନୁଭବ କରନ୍ତି। ତ ଏସିଡ଼ିଟିର କୁପ୍ରଭାବରେ ଏସବୁ ବିଷୟ ମଧ୍ୟ ହୋଇପାରେ। ବହୁତ ସମୟରେ ଏସିଡ଼ିଟିରୁ ଆମୋନିଆ ଗ୍ୟାସ୍ ଫର୍ମେସନ୍ ହୁଏ ଶରୀର ଭିତରେ, ଯେଉଁଠି ନିସ୍ତେଜ କରିଦିଏ ବା ଡ୍ରାଉଜିନେସ୍ ଡେଭଲପ୍ କରେ। ତ ଅନେକ ଗ୍ୟାସ୍ ରୋଗୀ ଅଛନ୍ତି ଯେଉଁମାନେ ହାକୁଡ଼ି ଦେଲାବେଳେ ବା ଖାଇସାରିଲା ପରେ ହଠାତ୍ ତଣ୍ଟି ଭିତରୁ ଗୋଟେ ଖଟା ପାଣିର ସ୍ରାବ ହୁଏ, ସେ ସ୍ରାବ ପାଇଁ ମଧ୍ୟ ଯନ୍ତ୍ରଣା ଅନୁଭବ କରନ୍ତି, ଛାତି ପୋଡ଼ା ଜଳା ମଧ୍ୟ ହୁଏ। ଯେଉଁମାନଙ୍କୁ ଏସବୁ ଟେଣ୍ଡେନ୍ସି ଥିବ ଏବଂ ଏସିଡ଼ିଟି ହେଉଥିବ, ଆଦିରୁ ନିଜକୁ ମୁକ୍ତି କରିବା ପାଇଁ ଚାହୁଁଛନ୍ତି, ଅତି ସରଳ ଏବଂ ସହଜ ଉପାୟରେ ଘରୋଇ ଚିକିତ୍ସା ପଦ୍ଧତି ଅଛି। ଯେମିତି ଆମେ ପ୍ରତି ସମୟ ଖାଇସାରିବା ପରେ ଆମେ ଅନେକ ପଦାର୍ଥ ଗ୍ରହଣ କରୁ ପାଟିକୁ ସୁଆଦିଆ ରଖିବା ପାଇଁ, ଠିକ୍ ସେମିତି ଶରୀରକୁ ସୁସ୍ଥ ରଖିବା ପାଇଁ ଉଭୟ ବେଳା ଯେତେବେଳେ ଆମେ ଖାଇସାରୁଛେ, ଖାଦ୍ୟ ଗ୍ରହଣ କରିସାରିବା ପରେ ଛୋଟ ଗୁଡ଼ ଖଣ୍ଡ ବା ଖଣ୍ଡ ଗୁଡ଼ ଯେଉଁ ଅଛି, ସେ ଛୋଟ ଗୁଡ଼ ଆମେ ଜାକିବା ଏବଂ ସେ ଗୁଡ଼କୁ ଯେମିତି ଆମେ ଚୋବେଇକି ଖାଇବା ନାହିଁ, ଯେମିତି ଆମେ ଚକୋଲେଟ୍ ଖାଉଛେ ସେମିତି ପାଟି ଭିତରେ ରଖିବା, ଚୁଷି ଚୁଷି ତାକୁ ଖାଇବାକୁ ପଡ଼ିବ, ସେ ଗୁଡ଼ ରସ ଯିବା ଦରକାର। ଯେଉଁମାନଙ୍କର ଆମ୍ବିଳା ହାକୁଟି ଦେଉଛି, ଗ୍ୟାସ୍ ହେଉଛି, ଅତି କମ୍ରେ 15 ଦିନ ବ୍ୟବହାର କରନ୍ତୁ, ତାପରେ ଜୀବନସାରା କଲେ କୌଣସି ତା ଦେହରେ କ୍ଷତିକାରକ ନୁହେଁ, ନିଶ୍ଚିତ ଭାବରେ ଏ ଯେଉଁ 15 ଦିନରେ ସେମାନେ ଉପଶମ ପାଇବେ। ତ ଗୁଡ଼ର ଯେଉଁ ରସ ଅଛି, ବହୁତ ସମୟରେ ଆମେ ଭାବୁ ଯେ ଯେଉଁମାନଙ୍କ ଡାଇବେଟିକ୍ ଅଛି ଗୁଡ଼ କେମିତି ବ୍ୟବହାର କରିବେ, ଚକୋଲେଟ୍ର ପରିମାଣ, ଯାହାର ଡାଇବେଟିକ୍ ବା ମଧୁମେହ ଉପରେ ମଧ୍ୟ କୌଣସି କୁପ୍ରଭାବ ପଡ଼ିବ ନାହିଁ, ଗୁଡ଼ ସେ ଆଖୁ ରସର ଗୁଡ଼ ନେଇପାରନ୍ତି ବା ଖଜୁରୀ ଗୁଡ଼ ମଧ୍ୟ ବ୍ୟବହାର କରିପାରନ୍ତି। ଛୋଟ ଛୋଟ ଖଣ୍ଡ ଚକୋଲେଟ୍ ଯେମିତି ଆମେ ଖାଉଛେ ଚକୋଲେଟ୍ ସାଇଜ୍ର, ଉଭୟ ସମୟରେ ଯେତେବେଳେ ଆମେ ଖାଉଛେ ଖାଇବା ପରେ ପରେ ଆମେ ଗ୍ରହଣ କରିପାରିବା ଦରକାର। ଏବଂ ଯେଉଁମାନଙ୍କର କେବଳ ଯେ ଇଏ ଗ୍ୟାସ୍ ପାଇଁ କାମ କରିବ ତା ନୁହେଁ, ଗ୍ୟାସ୍ରୁ ପଲ୍ପିଟେସନ୍ ଯାହାର ହାଇ ହେଉଛି କାମ କରିବ ତା ମଧ୍ୟ ନୁହେଁ, ଯେଉଁମାନଙ୍କର ହାର୍ଟ ରିଲେଟେଡ଼୍ ଡିସିଜ୍ ଅଛି ବା ହୃଦଜନିତ କୌଣସି ରୋଗ ଅଛି, ଯେମିତି ଆମେ କହୁଛେ ଏସ୍ଟିଏନ୍ ହାଇପରଟେନ୍ସନ୍, ଯେଉଁମାନଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ତା ଦେହରେ ମଧ୍ୟ ଗୁଡ଼ ଅମୃତ ଭଳିଆ କାମ କରିବ, ଯେଉଁଥିପାଇଁ ଆମେ ଅନେକ ସମୟରେ ଯେଉଁ ସନାତନ ଧର୍ମ କଥା କହୁଛେ, ସେ ସନାତନ ଧର୍ମର ମୁଖ୍ୟ ଲକ୍ଷ୍ୟ ଥିଲା ଶରୀର ରୂପକ ମନ୍ଦିରକୁ କେମିତି ସୁନ୍ଦର ରଖିବେ, ଅକ୍ଷୁର୍ଣ୍ଣ ରଖିବେ ଏବଂ ସୁସ୍ଥ ରଖିବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଯେଉଁ ପଞ୍ଚାମୃତ ଆମେ ବ୍ୟବହାର କରୁଛେ, ସେ ପଞ୍ଚାମୃତରେ ମଧ୍ୟ ଗୁଡ଼ ଦିଆଯାଉଥିଲା ଏବଂ ପଞ୍ଚାମୃତର ଯେଉଁ ପରିମାଣ ଥିଲା, 5ଟି ଯାକର ଅମୃତର ପରିମାଣ ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା। ସେ ପଞ୍ଚାମୃତ ଯେତେବେଳେ ପାନ କରୁଥିଲେ,
ଶରୀରରେ ଦେଖାଦେଉଥିବା ଅନେକ ଗୁଡ଼ିଏ ରୋଗର ସହଜ ଏବଂ ସରଳ ଭାବରେ ଚିକିତ୍ସା କରାଯାଉଥିଲା। ଯେଉଁ ଗୁଡ଼ ଖାଲି ଆମେ ବ୍ୟବହାର କରୁଛେ ସେ ମଧ୍ୟ ଅମୃତ ଭଳି ଆମ ଶରୀରରେ କାମ କରିବ ଏବଂ ଅମୃତ ଭଳି ଆମେ ଯେଉଁ କହୁଛେ ଅମ୍ଳପିତ ବା ଏସିଡ଼ିଟି ଏସିଡ଼ିଟିରୁ ଦୂରେଇ ରଖିପାରିବ। ଯେଉଁମାନେ କୌଣସି ଔଷଧ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ସମୟ ନାହିଁ କୌଣସି ପ୍ରକ୍ରିୟାକରଣ କରିବା ପାଇଁ, ତ ଅତି ସହଜ ଏବଂ ସରଳ ଉପାୟ ଯେ ପାଟିରେ ଜାକିକି ମଧ୍ୟ ସେମାନେ କାମକୁ ଯାଇପାରିବେ। ବ୍ୟସ୍ତ ଜୀବନ ଭିତରେ ଏ ଗୁଡ଼ ଜାକିବା କୌଣସି ପ୍ରକାର ହିଣ୍ଡରେନ୍ସ କ୍ରିଏଟ୍ କରିବ ନାହିଁ ବା ବାଧକ ହେବ ନାହିଁ। ତ ଇଏ ହେଉଛି ସବୁଠୁ ସହଜ ଏବଂ ସରଳ ଚିକିତ୍ସା ପଦ୍ଧତି। ଯେଉଁମାନଙ୍କର ଅତ୍ୟଧିକ ହୋଇଯାଇଛି ଏସିଡ଼ିଟି, ଯାହା ଆମେ ବିଭିନ୍ନ ଚିକିତ୍ସା କଥା କହୁଛେ, ଯେ ବ୍ୟକ୍ତି ହିସାବରେ ସେ ଚିକିତ୍ସାକୁ ଆପଣେଇବା ଦରକାର। ନିଜର ସୁବିଧା ସୁଯୋଗ ଏବଂ ସହଜ ପଦ୍ଧତି ଯେଉଁଟା ହେବ ସେ ସେଇଟାକୁ ଆପଣେଇ ପାରନ୍ତି, ସେ ଚିକିତ୍ସାକୁ ନିଜର କରିପାରନ୍ତି। ସେଥିପାଇଁ ଆମେ ବିଭିନ୍ନ ଚିକିତ୍ସା କଥା କହୁଛେ ଏବଂ ଏ ଚିକିତ୍ସା ଭିତରେ ମଧ୍ୟ ଅନେକ ଜଟିଳ ଚିକିତ୍ସାର ପ୍ରକ୍ରିୟା ଅଛି, ଯାହାକୁ ଆମେ ଚର୍ଚ୍ଚାକୁ ଆଣୁନେ, କାରଣ ତା ଭିତରେ ଜଟିଳତା ଅଛି। ଯେଉଁଠି ରୋଗୀର ଉପସ୍ଥିତିରେ ଆମେ ସେ ଚିକିତ୍ସା ପଦ୍ଧତି ବ୍ୟବହାର କରିବୁ ବା ସେତେବେଳେ ଚର୍ଚ୍ଚା କରିବୁ। ତ ଯାହା ଅତି ସହଜ ଏବଂ ସରଳ, ଜଣେ କାହାର ସାହାଯ୍ୟ ନ ନେଇ ଚିକିତ୍ସା କରିପାରିବ ବା ଯାହା ଆମେ କହୁଛେ ଏକ୍ସପର୍ଟାଇଜ୍, ଜଣେ ଯଦି ସେ ବିଷୟରେ ଏକ୍ସପର୍ଟାଇଜ୍ ନୁହେଁ ବା ଏକ୍ସପର୍ଟ ନୁହେଁ, ସିଏ ବି ବ୍ୟବହାର କରିପାରିବ। ଅତି ସାଧାରଣ ଲୋକ ଯେଉଁ ଚିକିତ୍ସାକୁ ଆପଣେଇ ପାରିବେ ସେଇ ଚିକିତ୍ସା ପଦ୍ଧତି ବିଷୟ ଆମେ ଚର୍ଚ୍ଚା କରୁଛେ। ଯାହାର ବହୁତ ସମୟର ଅଛି, ବହୁତ ଲୋକଙ୍କର ଯାହାର ଅମ୍ଳପିତ ଅଛି ବା ଏସିଡ଼ିଟି ଅଛି, ସକାଳ ସମୟରେ ସେମାନଙ୍କର ପେଟ ଯନ୍ତ୍ରଣା ସୃଷ୍ଟି କରେ ଏବଂ ସେ ଯେମିତି ଚାଲିବା ବୁଲିବା ପାଇଁ ମଧ୍ୟ ନିଜକୁ ଅସୁସ୍ଥ ଅନୁଭବ କରନ୍ତି, ପେଟ ଟାଣ ହୋଇଯାଏ, ଯାହାକୁ ଆମେ କହୁଛେ ପେଟ ଫମ୍ପେଇ ଦେବା, ପେଟ ଟାଇଟ୍ ହୋଇଯାଏ, ଗ୍ୟାସ୍ ମୁଭମେଣ୍ଟ ବାଉଲ୍ ମୁଭମେଣ୍ଟ ହୁଏ ନାହିଁ ବା ଗ୍ୟାସ୍ର ଯେଉଁ ଚଳନ ହେବା କଥା ସେ ଚଳନ ହୁଏନି, ପେଟ ଭିତରେ ଗଚ୍ଛିତ ହୋଇ ରହିଗଲା ଭଳି ଲାଗେ। ଯେମିତି ଆମେ କହୁ ଯେ ସାପ କିଛି ଖାଦ୍ୟ ଗିଳିଦେଲା ପରେ ଅସ୍ୱସ୍ତି ବୋଧ କରେ ଏବଂ ସେ ବିଭିନ୍ନ ଗଛ ଲଟାରେ ନିଜକୁ ଗୁଡ଼େଇକି ରଖେ ବା ଯେଉଁ ମସଲ ଅଛି ତା'ର ପେଟ ଭିତର ମସଲ, ସେ ମସଲ ଏକ୍ସରସାଇଜ୍ କରାଏ। ସେ ମସଲ ଏକ୍ସରସାଇଜ୍ କରିବା ଦ୍ୱାରା ସେ ଗିଳିଥିବା ଖାଦ୍ୟକୁ ବା ଖାଇଥିବା ଖାଦ୍ୟକୁ ହଜମ କରାଏ। ବହୁତ ସମୟରେ ଆମେ ଶୁଣିଛେ ଏବଂ ଏବେ ତ ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଡେଭଲପମେଣ୍ଟ ଆମେ ଦେଖି ବି ପାରୁଛେ ଯେ ସରୀସୃପ ବା ବିଶେଷ କରି ସାପ ଯେତେବେଳେ କୌଣସି ଖାଦ୍ୟ ଖାଏ ବା ପେଟ ଭିତରେ ଯେତେବେଳେ ସେ ଅସ୍ୱସ୍ତି ବୋଧ କରେ ସେତେବେଳେ ସେ ଗୋଟେ ବ୍ୟାୟାମ କରେ, ଯାହାକୁ ଆମେ କହୁ ଯେ ସେ ଖାଇଦେଇଛି ତ ସାପ, ତେଣୁ ସେ ଗଛରେ ଗୁଡ଼େଇ ହେଉଛି। ସେ ତା'ର ଜୀବନଚର୍ଯ୍ୟା ଭିତରେ ସିଏ ହେଉଛି ଗୋଟେ ବ୍ୟାୟାମ ବା ଗୋଟେ ଯୋଗ ବା ଗୋଟେ ଆସନ୍ନ ଅଭ୍ୟାସ। ଠିକ୍ ସେମିତି ମଣିଷର ଯେତେବେଳେ ହେବ, ମଣିଷର ଷ୍ଟ୍ରକ୍ଚର୍ ବା ଶରୀରର ଗଠନ ଏମିତି, ସେ ନିଜର ଯେଉଁ ପେଟ ପାଖର ସ୍ନାୟୁ ଅଛି ତାକୁ ଏତେ ଟର୍ନ କରିପାରିବ ନାହିଁ, 360 ଡିଗ୍ରୀ ରୋଟେସନ୍ କରିପାରିବ ନାହିଁ, ତେଣୁ ବାଉଲ୍ ମୁଭମେଣ୍ଟ କରେଇବା ଅସମ୍ଭବ ହୁଏ। ତ ଯେଉଁମାନଙ୍କର ଏଇ ପ୍ରକାର ବାଉଲ୍ ମୁଭମେଣ୍ଟରେ ପ୍ରୋବ୍ଲେମ୍ ଅଛି ବା ସକାଳୁ ଉଠିଲା ବେଳକୁ ଅସ୍ୱସ୍ତି ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଚାମଚ ଘି କୁଆଁରୀ ରସ ବା 5 ମିଲିଗ୍ରାମ ପର୍ଯ୍ୟନ୍ତ ଘି କୁଆଁରୀ ରସ ପାଣିରେ ସେବନ କରିପାରିବେ। ଯେତେବେଳେ ସକାଳୁ ଉଠୁଛନ୍ତି, ସକାଳେ ପାଣି ପିଉଛନ୍ତି, ସେତେବେଳେ ଗୋଟେ ଚାମଚ ଘି କୁଆଁରୀ ରସ ପାଣି ଦେହରେ ତାକୁ ଗ୍ରହଣ କରିବାକୁ ପଡ଼ିବ, ଯେଉଁଥିରେ ଯେଉଁ ବାଉଲ୍ ମୁଭମେଣ୍ଟ ହେଉନାହିଁ, ଯେଉଁ ପବନ ଚଳାଚଳରେ ବାଧକ ସୃଷ୍ଟି କରିଛି ସେ ବାଧା ଦୂର ହୋଇଯିବ। ଏବଂ ତା ସହିତ ଯଦି ଏତକ ଗ୍ରହଣ କରିବା ପରେ ସମୟ ଅଛି, ତାହେଲେ କିଛି ସମୟ 3 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ, ଯଦି 25 ମିନିଟ୍ ପାଇଁ କରିପାରିଲେ ଆହୁରି ଭଲ, 45 ମିନିଟ୍ ପାଇଁ କରିପାରିଲେ ସର୍ବୋତ୍ତମ। ଯଦି ବାୟୁମୁଦ୍ରା ଅଭ୍ୟାସ କରନ୍ତି, ତାହେଲେ ଆସ୍ତେ ଆସ୍ତେ ଏ ଯେଉଁ ରୋଗ ସମ୍ପୂର୍ଣ୍ଣ ମୂଳରୁ ବିନାଶ ହୋଇଯିବ, ମୂଳ ଉତ୍ପାଦିତ ହୋଇଯିବ, ଯେଉଁ ଅମ୍ଳପିତ ବା ଗ୍ୟାଷ୍ଟ୍ରିକ୍ର କଥା ଆମେ କହୁଛେ ସେ ସମ୍ପୂର୍ଣ୍ଣ ଭାବରେ ମୂଳରୁ ନିବୃତ ହୋଇପାରିବ। ବହୁତ ଜଣଙ୍କର ଏମିତି ଅମ୍ଳପିତ ବା ଗ୍ୟାଷ୍ଟ୍ରିକ୍ର ଟେଣ୍ଡେନ୍ସି ଅଛି, ତା ପାଇଁ ସମ୍ପୂର୍ଣ୍ଣ ଶରୀରରେ ସେମାନେ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ଅଭିଶାପ ଭଳି ଲାଗେ ରୋଗ।
ବା ଦୀର୍ଘ ଦିନ ଧରି ଯେଉଁମାନେ ଅମ୍ଳପିତ ରୋଗ ଦ୍ୱାରା ଆକ୍ରାନ୍ତିତ, ଯେଉଁମାନଙ୍କୁ ଏସିଡ଼ିଟି ପ୍ରୋବ୍ଲେମ୍ ବହୁ ଦିନ ଧରି ଅଛି, ଅନେକ ପ୍ରକାର ଔଷଧ ବ୍ୟବହାର କରୁଛନ୍ତି ଏବଂ ଔଷଧ ବ୍ୟବହାର ପରେ ମଧ୍ୟ ସେମାନେ ଆରାମ ପାଉନାହାନ୍ତି, ସେ ଜାଗାରେ ସେ ରୋଗୀମାନଙ୍କ ପାଇଁ ଯାହା ଆମେ ସହଜ ସରଳ ବନସ୍ପତି ଚିକିତ୍ସା କଥା କହୁଛେ, ଛୋଟ ହରିଡ଼ା, ବହୁତ ଛୋଟ ସେ ଦାନା ଦେଖିବା ପାଇଁ ହରିଡ଼ା ସାଧାରଣତଃ ବଡ଼ ହୁଏ, ତେଣୁ ଛୋଟ ହରିଡ଼ା ସ୍ପେସିଫିକ୍ ଆମେ ଯେତେବେଳେ ଏସିଡ଼ିଟି ପାଇଁ ବ୍ୟବହାର କରୁ, ତ୍ରିଫଳା ଭିତରୁ ଛୋଟ ହରିଡ଼ାକୁ ବ୍ୟବହାର କରାଯାଏ। ଛୋଟ ହରିଡ଼ା 2 ଗ୍ରାମ ଓଜନର, ତାକୁ ଚୂର୍ଣ୍ଣ କରିବା, ଚୂର୍ଣ୍ଣ କରି 2 ଗ୍ରାମ ଓଜନର ଛୋଟ ହରିଡ଼ା ଏବଂ 2 ଗ୍ରାମ ଓଜନର ଗୁଡ଼ ଉଭୟକୁ ମିଶ୍ରଣ କରି ସନ୍ଧ୍ୟା ସମୟରେ, ସନ୍ଧ୍ୟାରେ ଆମେ ଯାହା ହେଲେ ବି କିଛି ଜଳଖିଆ ଖାଉ ବା ଯାହା କିଛି ଖାଉ, ଖାଇବା ପରେ ତାକୁ ଗ୍ରହଣ କରିବା ଉଚିତ ଏବଂ ସେ ଖାଇସାରିବା ପରେ ଯଦି ଆମେ ଅଳ୍ପ ନଖ ଉଷୁମ ପାଣି ବା ଲୁକମ ୱାଟର ଅଳ୍ପ ଉଷୁମ ପାଣି ଆମେ ପିଇଲେ ଭଲ। ଯଦି ଉଷୁମ ପାଣି ପିଇବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ ହୁଏ, ସାଧାରଣ ଭାବରେ ସାଧାରଣ ତାପମାତ୍ରାର ପାଣି ଆମେ ପିଇପାରିବୁ। ଯେଉଁମାନଙ୍କୁ ଦୀର୍ଘ ଦିନ ଧରି ବା ଦୀର୍ଘସ୍ଥାୟୀ ଅମ୍ଳପିତ ରୋଗୀ, ଯେଉଁମାନଙ୍କୁ ଏ ରୋଗ ଏତେ ଦୂର ଆକ୍ରାନ୍ତ କରିଛି, ବହୁତ ସମୟରେ ଯେଉଁମାନଙ୍କୁ ଏସିଡ଼ିଟି ହୁଏ ସେମାନେ ଚିନ୍ତା କରନ୍ତି ଯେ ମୁଁ ବଞ୍ଚିବି ନାହିଁ ଏ ରୋଗ ପାଇଁ, କାରଣ ଏସିଡ଼ିଟିର ଗୋଟେ ସାଇଡ଼ ଇଫେକ୍ଟ ହେଉଛି ଇଟ୍ସ ହାଭିଙ୍ଗ ଟ୍ରେମେଣ୍ଡସ୍ ଇଫେକ୍ଟ ଅନ୍ ବ୍ରେନ୍, ଗୋଟେ ମସ୍ତିଷ୍କ ଉପରେ ଆର ଖୁବ୍ କୁପ୍ରଭାବ ଅଛି। ସେ କୁପ୍ରଭାବର କାରଣ ହେଉଛି ଯେ ଡିପ୍ରେସନ୍ ବା ମାନସିକ ସ୍ତରରେ ଏତେ ଚାପଗ୍ରସ୍ତ ହୋଇଯାଏ ମଣିଷ, ସେତେବେଳେ ନିଜର ଧୀଶକ୍ତି ମଧ୍ୟ ହରାଇଥାଏ। ତ ଯେଉଁମାନଙ୍କୁ ଲାଗୁଛି ଏମିତି, ଯେଉଁମାନେ ଅସ୍ତବ୍ୟସ୍ତ ହେଉଛନ୍ତି, କୌଣସି କାର୍ଯ୍ୟରେ ସ୍ଥିରତା ରକ୍ଷା କରିପାରୁନାହାନ୍ତି ବା ଯେଉଁମାନେ ଅସ୍ଥିର ବୋଧ କରୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ଉତ୍କୃଷ୍ଟ ଔଷଧ ବା ସବୁଠୁ ଉତ୍କୃଷ୍ଟ ଚିକିତ୍ସା ଛୋଟ ହରିଡ଼ା ଗୁଣ୍ଡ 2 ଗ୍ରାମ ଏବଂ 2 ଗ୍ରାମ ଗୁଡ଼ ଉଭୟକୁ ମିଶାଇକି ସେବନ କରିବେ। ଦେଖିବା ହିରଣ୍ମୟୀ ମ୍ୟାଡ଼ାମ ଆଉ କ'ଣ ଜାଣିବାକୁ ଚାହିଁଛନ୍ତି। ସେ ଲେଖିଛନ୍ତି, ଦ୍ୱିତୀୟରେ ଲେଖିବାର କାରଣ ଏହିକି ଯେ ମୋର ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ଇସିଜିରେ ବ୍ଲକେଜ୍ ବାହାରିଲା, ଏନ୍ଜିଓଗ୍ରାଫି କଲା ପରେ 10% ନର୍ମାଲ୍ ବୋଲି ବାହାରିଲା, କିନ୍ତୁ ମୁଁ ଜାଣିପାରୁନାହିଁ କ'ଣ କରିବାର ଆବଶ୍ୟକତା ରହିଛି, ସବୁଦିନ ମେଡିସିନ୍ ଖାଇବେ କି ନାହିଁ। ଡକ୍ଟର କହୁଛନ୍ତି ଇସିଜି କରିବାକୁ ବାର ବାର ପଡ଼ିବ, କିନ୍ତୁ ଅପରେସନ୍ କରିବାର ଆବଶ୍ୟକତା ଅଛି କି ନାହିଁ ମୁଁ ସେ କଥା ଜାଣିବାକୁ ଚାହୁଁଛି। ପ୍ରାକୃତିକ ଉପାୟରେ କ'ଣ କଲେ ତାହା ଭଲ ହୋଇପାରିବ କି? ଯାହା ପ୍ରଥମ ତାଙ୍କ ନିଜକୁ ନିଜ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ମଧ୍ୟ ଅଧା ଉତ୍ତର ଆମେ ଦେଇଥିଲେ, ଯାହା ସେ ମାଇଗ୍ରେନ୍ ଏବଂ ହାଇ ବ୍ଲଡ଼ ପ୍ରେସର ବା ରକ୍ତଚାପର କଥା କହିଥିଲେ। ରକ୍ତଚାପ ପାଇଁ କ'ଣ ପ୍ରତିକାର ହୋଇପାରେ, ମାଇଗ୍ରେନ୍ ପେନ୍ ଅଛି କ'ଣ ପ୍ରତିକାର ହୋଇପାରେ, ଅନେକ ଥର ଆମେ ମାଇଗ୍ରେନ୍କୁ ନେଇକି ଚର୍ଚ୍ଚା କରିଛେ, କିନ୍ତୁ ଆଶୁ ଚିକିତ୍ସା ପାଇଁ ବା ମାଇଗ୍ରେନ୍ର ଯେଉଁ ଯନ୍ତ୍ରଣା ହେଉଛି ମସ୍ତିଷ୍କ ଯନ୍ତ୍ରଣା ପାଇଁ ଅଣସୋରିଷା ଗଛର ରସ, ସେ ରସକୁ ବ୍ୟବହାର କରିବା ନିହାତି ଦରକାର ଏବଂ ଉଚ୍ଚ ରକ୍ତଚାପ ଯେଉଁଥିପାଇଁ କି ବହୁତ ସମୟରେ ହାଇ ବ୍ଲଡ଼ ପ୍ରେସର ପାଇଁ ଅନେକ ଗୁଡ଼ିଏ ପ୍ରାଣାୟାମ ମଧ୍ୟ ଆମେ ମନା କରୁ କରିବା ପାଇଁ, କିନ୍ତୁ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି ସେମାନେ ସେ ଉଚ୍ଚ ରକ୍ତଚାପକୁ ରକ୍ତଚାପରୁ ନିଜକୁ ରକ୍ଷା କରିବା ପାଇଁ ବା ତାକୁ କଣ୍ଟ୍ରୋଲ କରିବା ପାଇଁ କିଭଳି ପ୍ରାଣାୟାମ ହେଉଛି ସବୁଠୁ ଉତ୍କୃଷ୍ଟ ପ୍ରାଣାୟାମ। ଯଦି ଜଣେ କେବଳ କିଭଳି ପ୍ରାଣାୟାମ କରେ ଏବଂ ପ୍ରାଣାୟାମର ସମୟ ଅତି କମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ, ତାହେଲେ ଉଚ୍ଚ ରକ୍ତଚାପରୁ ନିଜକୁ ରକ୍ଷା କରିପାରିବେ। ଦ୍ୱିତୀୟ ଉପାୟ ଯାହାକୁ ଆମେ କହୁଛେ ଯାନ୍ତ୍ରିକ ଟ୍ରିଟମେଣ୍ଟ ବା ଯନ୍ତ୍ରର ସାହାଯ୍ୟ ନେଇକି ଚିକିତ୍ସା କରିବା। ସେ ଯନ୍ତ୍ରରେ ଆମେ କହୁଛେ ଯେ ଗୋଟେ ଏମିତି କୋଠରୀଟେ ତିଆରି କରିବା, ସେ କୋଠରୀରେ ଛୋଟ ଛୋଟ କୋଠରୀ 81 ଥିବ ବା ଯଦି ବାମରୁ ଦକ୍ଷିଣକୁ ନେବା 9 ଉପରୁ ତଳକୁ ନେବା 9 ଏମିତି ଯଦି କୋଠରୀ ଆମେ କରୁଛେ 81 କୋଠରୀ ତିଆରି କରିବା ଏବଂ 81 କୋଠରୀ ଭିତରେ ଓଡ଼ିଆରେ ନ ଲେଖିବା। ବହୁତ ସମୟରେ ସାଧାରଣ ଭାବରେ ପ୍ରଶ୍ନ ଆସିବ ଇଏ କି ଯନ୍ତ୍ର ଓଡ଼ିଆ ନ ତ ସମସ୍ତେ ଲେଖୁଛନ୍ତି, ନ ଲେଖିବାରେ କ'ଣ ତାତ୍ପର୍ଯ୍ୟ ଅଛି ବା ଇଏ କେମିତି କାମ କରୁଛି, କାରଣ ଆମେ ଏମିତି ଗୋଟେ ଯୁଗରେ ପହଞ୍ଚିଛେ
ବିଜ୍ଞାନ ଯୁଗ କହିଲେ ଭୁଲ ହେବ, ଆମେ ତର୍କ ଯୁଗରେ ପହଞ୍ଚି ଯାଇଛେ। ଯଦି ବିଜ୍ଞାନ ଯୁଗରେ ଆମେ ପହଞ୍ଚିଥାନ୍ତେ ତାହେଲେ ଆମେ ପ୍ରଶ୍ନ ପଚାରିବା ପୂର୍ବରୁ କୌଣସି ତଥ୍ୟ ଭିତରେ କ'ଣ ବିଶେଷ ଜ୍ଞାନ ଅଛି ତାକୁ ଜାଣିବାକୁ ଆମେ ଚେଷ୍ଟା କରନ୍ତେ। କିନ୍ତୁ ଆଜିକାଲି ଯେଉଁ ଯୁଗ ଚାଲିଛି, ଜାଣିବା ଅପେକ୍ଷା ପରଖିବାର ସମୟ ଅଧିକା। କାହାର ଜାଣିବାର ସ୍ପୃହା ଥାଉ ନଥାଉ, କିନ୍ତୁ ଆଉ ଗୋଟେ ବିଦ୍ୟାକୁ, ଆଉ ଜଣେ ବ୍ୟକ୍ତିକୁ ପରଖିବାର ଯେଉଁ ଆମ ଭିତରେ ଅଛି, ଜାଣିବାର ଯେଉଁ ଆକାଂକ୍ଷା, ସେ ଆକାଂକ୍ଷା ବଳବତ୍ତର ହେଇଛି। ତେଣୁ ଆମେ ପରଖିବାରେ ଲାଗିଛେ ସମସ୍ତଙ୍କୁ, ସବୁ ବିଦ୍ୟାକୁ, ଏବଂ ବିଶେଷ ଭାବରେ ପ୍ରାଚ୍ୟର ବିଦ୍ୟା ଉପରେ ସମସ୍ତଙ୍କର ନଜର ରହିଛି ଯେ ଏ ବିଦ୍ୟା କାହିଁକି କରିବୁ, ଇଏ ଅନ୍ଧବିଶ୍ୱାସ, ଏ ବିଶ୍ୱାସ ପଛରେ କୌଣସି ଯଥାର୍ଥତା ନାହିଁ। ତେଣୁ ଯେଉଁ ନ କଥା ବା ଯନ୍ତ୍ର ବିଜ୍ଞାନ କଥା ଆମେ ଲେଖିଲେ, ଯେଉଁମାନେ ବ୍ଲଡ଼ ପ୍ରେସର ପେସେଣ୍ଟ ଅଛନ୍ତି ସମସ୍ତେ ଆକୁ କରିବା ଉଚିତ ଏବଂ କାହିଁକି କରିବା ଉଚିତ। ଯେତେବେଳେ ଆମେ ସାଧାରଣ ଭାବରେ ଦେଖୁଛେ ଯେ ଜଣଙ୍କୁ ଉଚ୍ଚ ରକ୍ତଚାପ ହେଉଛି ବା ହାଇ ବ୍ଲଡ଼ ପ୍ରେସର ହେଉଛି, ସେ ହାଇ ବ୍ଲଡ଼ ପ୍ରେସରରେ ତା'ର ଏଫେକ୍ଟ କରୁଥିବା ଅଙ୍ଗ ହେଉଛି, ପ୍ରଥମ ଅଙ୍ଗ ଯାହାକୁ ସିଏ ନିଜ କବଳିତ କରେ ସିଏ ହେଉଛି ଆଖି। ତ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହିବ, ଆଖିର କୌଣସି ନା କୌଣସି କ୍ଷତି ସିଏ ପହଞ୍ଚେଇବ, ରକ୍ତ ଚଢ଼ିଯିବ ଆଖିକୁ, ଭିଜନ ଦେଖାଯିବ ନାହିଁ, କେତେବେଳେ ରେଟିନା ଫେଲୁଅର୍ ହେଇଯିବ, କେତେବେଳେ ଗ୍ଲୁକୋମା କର୍ଡ଼ରେ ନଟ୍ ହେଇଯିବ, କେତେବେଳେ ଗ୍ଲୁକୋମା କର୍ଡ଼ ୱିକ୍ ହେଇଯିବ, କେତେବେଳେ ସାଇଡ଼୍ରେ ଯେଉଁ ମସଲ ପ୍ୟାଚ୍ ଅଛି ୱିକ୍ କରିଦେବ, ଇନଟେକ୍ କରିକି ରଖିବ ନାହିଁ। ତେଣୁ ଚିକିତ୍ସା ବିଜ୍ଞାନ ଅନୁସାରେ ସବୁଠୁ ଅଧିକା କୁପ୍ରଭାବ ଯଦି କୌଣସି ଅଙ୍ଗ ଉପରେ ଅଛି ରକ୍ତଚାପ, ଉଚ୍ଚ ରକ୍ତଚାପର, ସେ ହେଉଛି ଆଖି ଉପରେ। ଆମର ଯାହା ଆଧ୍ୟାତ୍ମିକ ପାଠ କହୁଛି ଯେ ସବୁଠୁ ଅଧିକା ସମ୍ପର୍କ ଯଦି କାହା ସହିତ ଅଛି ଆଖିର, ତାହେଲେ ସେ ହେଉଛି ହାତ ସହିତ। ଆମର ଯେଉଁ ଫିଙ୍ଗର ଟିପ୍ସ ଅଛି, ଫିଙ୍ଗର ଟିପ୍ସ ସହିତ ସବୁଠୁ ଅଧିକା ସମ୍ପର୍କ ହେଉଛି ଆଖିର। ଯେଉଁଠି ଯେଉଁଠି ଆମେ ଆଙ୍ଗୁଳି ନିର୍ଦ୍ଦେଶ କରୁ, ସେଇଠି ସେଇଠି ଆଖି ସ୍ୱତଃପ୍ରବୃତ ଭାବରେ ଚାଲିଯାଏ, ଯାହାକୁ ପୁଣି ମଡର୍ଣ୍ଣ ସାଇକୋଲୋଜିଷ୍ଟ ବା ମନସ୍ତତ୍ତ୍ୱ ବିଜ୍ଞାନୀ କହିଲେ କ'ଣ ନା, ପିଲାର କେତେବେଳେ ମାନସିକ ସ୍ତରରେ ଡେଭଲପମେଣ୍ଟ ହେବ ନା, ଯେତେବେଳେ ତା'ର ହ୍ୟାଣ୍ଡ ଆଇ କୋଅର୍ଡ଼ିନେସନ୍ ପରଫେକ୍ଟ ହେବ, ଯାହାକୁ ଆମର ଶିଶୁ ଶ୍ରେଣୀର ଅବଧାନ ଶିଖାଉଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇ, ଯେ କେମିତି ହାଉ ଟୁ ମେଣ୍ଟେନ୍ ଦ ପ୍ରପର୍ କୋଅର୍ଡ଼ିନେସନ୍ ବିଟୱିନ୍ ହ୍ୟାଣ୍ଡ ଆଣ୍ଡ ଆଇ ଫର୍ ଡେଭଲପମେଣ୍ଟ ଅଫ୍ ଦ ଫାଇନାଲ୍ ମୋଟର। ଯେଉଁ ଫାଇନ୍ ମୋଟର ଅଛି, ସେ ଫାଇନ୍ ମୋଟର ଡେଭଲପମେଣ୍ଟ ପାଇଁ କେମିତି ଆଉ ହାତ ଆଉ ଆଖି ସହିତ ସୁସମ୍ପର୍କ ରକ୍ଷା କରାଯିବ। ଯେତେବେଳେ ଚିକିତ୍ସା କଥା ଆସିଲା, ସେତେବେଳେ ଆମର ସମାଜ ବିଜ୍ଞାନୀ ବା ଯେଉଁମାନେ ଯେଉଁ ମୁନି ଋଷିମାନେ ବ୍ୟକ୍ତିକୁ ନେଇକି ଚିନ୍ତା କରୁଥିଲେ, ଯେଉଁମାନେ ଭାବୁଥିଲେ ଯେ ମାନବ ସେବା ହିଁ ମାଧବ ସେବା ବା ମାନବର ସେବା କରିବା ନିହାତି ଆବଶ୍ୟକ, ସେମାନେ ତାପରେ ସୃଷ୍ଟି କଲେ ଯେ ଯନ୍ତ୍ର, ଯେ କେମିତି ଆମେ ଶରୀରକୁ ସୁସ୍ଥ କରିବା, ସେଥିପାଇଁ ଯନ୍ତ୍ର ମନ୍ତ୍ର ତନ୍ତ୍ର ବିଭିନ୍ନ ପଦାର୍ଥ ଯୋଗ ଆସନ ବହୁତ ଗୁଡ଼ିଏ ବିଭାଗ ସୃଷ୍ଟି କଲେ କେବଳ ଏ ଶରୀରକୁ ସୁସ୍ଥ ରଖିବା ପାଇଁ। ଏବଂ ସେ ପ୍ରକ୍ରିୟାକରଣ ଭିତରେ ଯନ୍ତ୍ର ହେଉଛି ଗୋଟେ ବିଭାଗୀକରଣ ବା ଗୋଟେ ବିଭାଗ। ତ ଯନ୍ତ୍ର ସାହାଯ୍ୟରେ ଅନେକ ରୋଗ ଭଲ ହେଇପାରେ, ଅନେକ କାମ ଯାହା ଆମେ କରିପାରୁନି ସେ କାମ ସାଧନ କରିବାର ଶକ୍ତି ମଧ୍ୟ ଯନ୍ତ୍ରରୁ ପ୍ରାପ୍ତି କରିଥାଉ। କାରଣ ଗୋଟେ ବାହ୍ୟ ଯନ୍ତ୍ର ଏମିତି ଆମେ ସୃଷ୍ଟି କରୁ ଯେ ଭଗବତକୃତ ଯନ୍ତ୍ର ଉପରେ ତା'ର ପ୍ରଭାବ ରୁହେ। ଯେମିତି ଆଜିକାଲି ଆମେ ପେସ୍ ମେକର୍ ଲଗାଉଛେ, ମଣିଷକୃତ ଯନ୍ତ୍ର, କିନ୍ତୁ ସେ ଶରୀରରେ ଥିବା ଯନ୍ତ୍ରକୁ କାର୍ଯ୍ୟକ୍ଷମ କରିବା ପାଇଁ ସେ ସକ୍ଷମ। ଠିକ୍ ସେମିତି ମହାପୁରୁଷ ବା ସମାଜ ବିଜ୍ଞାନୀ ବା ଋଷି ମୁନିମାନେ ସେମିତି ଯନ୍ତ୍ର ସୃଷ୍ଟି କରିଥିଲେ। ଯେତେବେଳେ ଆମେ ଓଡ଼ିଆରେ ନ ଲେଖୁଛେ, ସେତେବେଳେ କମ୍ପ୍ଲିଟ୍ ଆମର ଯେଉଁ ହାତର ମୁଭମେଣ୍ଟ ହେଉଛି, ସେ ଯେଉଁ ମୁଭମେଣ୍ଟରେ ଆମର କିଛି ସ୍ନାୟୁ ଉପରେ ପ୍ରେସର ଆସୁଛି ବା ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଉଛି, ଏବଂ ସେ ଚୁମ୍ବକୀୟ ଶକ୍ତିକୁ ଶରୀରକୁ ନେବା ପାଇଁ ଆଖି ହେଉଛି ମାଧ୍ୟମ। କାରଣ ଯେହେତୁ ହାତ ଆଙ୍ଗୁଳି ଯୁଆଡ଼େ ଯିବ, ଆଖି ତା ପଛେ ପଛେ ଅନୁଧାବନ କରିବ, ତେଣୁ ଯେତେବେଳେ ଆମେ ଆଙ୍ଗୁଠିର ଚାଳନ କରୁ, ସେତେବେଳେ ଆଙ୍ଗୁଠି ସହିତ ଆଖିର ମଧ୍ୟ ଚଳନ ହୁଏ। ଆଣ୍ଡ ୱି ଆର୍ ଏବୁଲ୍ ଟୁ ମେଣ୍ଟେନ୍ ଏ ହେଲ୍ଦି କୋଅର୍ଡ଼ିନେସନ୍ ବିଟୱିନ୍ ହ୍ୟାଣ୍ଡ ଆଣ୍ଡ ଆଇ। ଏବଂ କଲେ କ'ଣ ହେବ ନା, ଯାହା ମଡର୍ଣ୍ଣ ସାଇକୋଲୋଜି କହୁଛି, ମନସ୍ତତ୍ତ୍ୱ ବିଜ୍ଞାନୀମାନେ କହୁଛନ୍ତି ଯେ ମସ୍ତିଷ୍କ ଭିତରେ ଥିବା
ଯନ୍ତ୍ରାଂଶ ଉପରେ ତା'ର ପ୍ରଭାବ ରହିବ ବା ଫାଇନ୍ ମୋଟର ଡେଭଲପମେଣ୍ଟ ହେବ। ତ ଫାଇନ୍ ମୋଟର ସହିତ ମସ୍ତିଷ୍କରେ ଯେତେ ଯନ୍ତ୍ରାଂଶ ଅଛି ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ, ଇଣ୍ଟରଡିପେଣ୍ଡେଣ୍ଟ, କେହି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି। ଯଦି କୌଣସି ଗୋଟେ ଅଙ୍ଗ ବା କୌଣସି ଗୋଟେ ସ୍ନାୟୁରେ ଯଦି ଚାପ ସୃଷ୍ଟି ହୁଏ ସେ ସମ୍ପୂର୍ଣ୍ଣ ମସ୍ତିଷ୍କ ଉପରେ ତା'ର ପ୍ରଭାବ ବିସ୍ତାର କରିବ। ତ ଯେତେବେଳେ ସୁପ୍ରଭାବ ବିସ୍ତାର ହେବ ଫାଇନ୍ ମୋଟର ଉପରେ, ଗୋଟେ ଗ୍ରୁପ୍ ଅଫ୍ ପାର୍ଟସ୍ ବା ଗୋଟେ ଅନେକ ଗୁଡ଼ିଏ ଯନ୍ତ୍ରାଂଶ ଉପରେ ଯେତେବେଳେ ଚୁମ୍ବକୀୟ ଶକ୍ତିର ପ୍ରଭାବ ଆସିବ ସେତେବେଳେ ସବୁ ସ୍ନାୟୁ ସକ୍ରିୟ ହେବେ ଏବଂ ସକ୍ରିୟ ହେବା ସହିତ ସ୍ୱୟଂକ୍ରିୟ ହେବେ ଏବଂ ସ୍ୱୟଂ ସିଦ୍ଧ ବା ସ୍ୱୟଂ ଶାସିତ ହେବେ। ତ ଯେତେବେଳେ ତା'ର ପ୍ରଭାବ ମସ୍ତିଷ୍କ ଉପରେ ପଡ଼ୁଛି ସେତେବେଳେ ଶରୀରରେ ଦେଖାଦେଉଥିବା ରକ୍ତଚାପ ନିଶ୍ଚିନ୍ତ ଭାବରେ ଆମର ହ୍ରାସ ଘଟିବ, ଯାହା ଅତି ସରଳ ପଦ୍ଧତି, ବହୁତ ସମୟରେ ଆମେ ଅଭ୍ୟାସ ନକରି ମଧ୍ୟ କହିଦେଉ, ଯାହାକୁ ଆମକୁ ଆହୁରି ତା ଉପରେ ପରୀକ୍ଷା ନିରୀକ୍ଷା କରିବା ଦରକାର, ଗବେଷଣା କରିବା ଦରକାର। ପ୍ରତ୍ୟେକ ଯନ୍ତ୍ର ଗୋଟେ ବିଜ୍ଞାନ ଏବଂ ସେ ଯନ୍ତ୍ରକୁ ନେଇ ଆହୁରି ପରୀକ୍ଷାର ଆବଶ୍ୟକତା ଅଛି। ଯେତିକି ଆମେ ସାଧାରଣ ଭାବରେ ତର୍କଶାସ୍ତ୍ରକୁ ନେଇକି ଯେତିକି ଆମେ ତର୍କ ଅନୁସାରେ ପ୍ରମାଣିତ କରିପାରୁଛେ ସେତିକି ପ୍ରମାଣକୁ ଆଣୁଛେ, ଭବିଷ୍ୟତରେ ଆ ଉପରେ ଅନେକ ଚର୍ଚ୍ଚା ହେବା ଦରକାର। କିନ୍ତୁ ଯେହେତୁ ବ୍ୟବହାର ପରେ ସୁଫଳ ମିଳୁଛି ସେଥିପାଇଁ ସମସ୍ତେ ଯେଉଁମାନେ ଉଚ୍ଚ ରକ୍ତଚାପ ଭଳି ରୋଗରେ ଆକ୍ରାନ୍ତ ବା ଯେଉଁମାନେ ଚାହୁଁଛନ୍ତି ଏ ରୋଗରୁ ମୁକ୍ତି ପାଇବା ପାଇଁ ସେମାନେ 81 ଥର ବା 99 ଥର କରି ତାକୁ ଲେଖିବା ଦରକାର। ଯାହାକୁ ଆମେ ଫାଇନ୍ ମୋଟର ସାଙ୍ଗରେ ଯଦି ଆମେ ପୁଣି ମସ୍ତିଷ୍କ ଭିତରକୁ ଯିବା ବା ମେଡ଼ିକାଲ ସାଇନ୍ସକୁ ଯିବା ତାହେଲେ କେତେ ସେଲ୍ ଅଛି, ତେଣୁ ସେ ସେଲ୍ ଉପରେ ଯେଉଁ 81ଟି ଘର ନିଆହୋଇଛି ସେତିକି କୋଷ, 81ଟା କୋଷ ମସ୍ତିଷ୍କ ଭିତରେ ସକ୍ରିୟ ଏବଂ ସେ କୋଷ ଉପରେ, ସବୁ କୋଷ ଉପରେ ଇଣ୍ଡିଭିଜୁଆଲି ତା'ର ପ୍ରଭାବ ରହିବ ବା ସେ ଯେଉଁ ଚୁମ୍ବକୀୟ ଶକ୍ତି ଆମର ସୃଷ୍ଟି ହେଉଛି ଆଖି ଏବଂ ହାତର ସଂସ୍ପର୍ଶରେ ତା'ର ସୁପ୍ରଭାବ ସେ କୋଷ ଉପରେ ପଡ଼ିବ ଏବଂ ସେଠି ସେ ଯାଇ ସକ୍ରିୟ ହେବେ। ସେଥିପାଇଁ ଆମକୁ 81ଟା ଘର ନିଆଯାଇଛି। 81 ଘରେ 81 ଥର ଓଡ଼ିଆ ନ ଯଦି ଲେଖାଯାଏ ଉଚ୍ଚ ରକ୍ତଚାପରୁ ନିଶ୍ଚିନ୍ତ ଭାବରେ ଆରାମ ମିଳିବ ଏବଂ କରିବା ବିଧେୟ ମଧ୍ୟ। ଆଜ୍ଞା ଗୁରୁଜୀ, ଆହୁରି ତାଙ୍କର ପ୍ରଶ୍ନ ରହିଯାଇଛି କିନ୍ତୁ ଆଜି ପାଇଁ ତ ସମୟ ଅନୁମତି ଦେଉନି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆସନ୍ତାକାଲି ଏ ବିଷୟରେ ଆଲୋଚନା କରିବା। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଜୀ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କଥା ଅଧାରେ ରହିଯାଇଛି, କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଅଛି ତାହେଲେ ରୋମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।